ଜଣ ଆସିଲେ ରାସ୍ତାରେ ପଥର ରଖି ଅଟକାଇଲେ। କିଟକିଟ ଅନ୍ଧାର ରାତିରେ ଧମକ ଚମକ ଦେଖାଇଲେ। ଗାଡ଼ିର କାଚକୁ ପଥରରେ ଭାଙ୍ଗିଦେଲେ। ମାରଣାସ୍ତ୍ର ଦେଖାଇ ଲୁଟିନେଲେ ଟଙ୍କା ମୋବାଇଲ। ଅନ୍ଧାର ରାତିର ସୁଯୋଗ ନେଇ ରାସ୍ତାରେ ପଥର ରଖି ଗାଡ଼ି ଅଟକାଇଲେ। ମାରଣାସ୍ତ୍ର ଦେଖାଇ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଲୁଟିନେଲେ ଟଙ୍କା ପଇସା ଓ ମୋବାଇଲ। ବଲାଙ୍ଗୀର ଜିଲ୍ଲା ସିନ୍ଧେକଲା ଶ୍ରୀରାମ ଛକରେ ଏଭଳି ଘଟଣା ଘଟିଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ବଖାଣୁଛନ୍ତି ପୁରା ଘଟଣା। रात को 4 बजे आ रहे थे, चोर लोग उके शीशा उसा फोड़ दिए, पैसा उसे मांग रहे थे, पैसा उसे 500 रुपये लेके चला गया। और क्या क्या लिए? तो रुके, पुलिस वाला को फ़ोन किए, अभी आ रहे हैं, उन लोग बात कर रहे हैं। रात दिन चलना रहता हम लोग को, गाड़ी वाला को रात में चोर लोग परेशान करेंगे तो रात में चलना बंद करेंगे। गाड़ी वाला को तो रात में चलना ही पड़ता है। हाँ, रुपया लेने के बाद में भी शीशा फोड़ दिया ना, ये गलत है ना। रुपए ले लिए, छोड़ दिया, हमारा भी काम निकल जाता, उनका भी निकल जाता। मंगलवार विलंबित राति रे 6 जन डकायत रास्ता ऊपर बड़ बड़ पत्थर रखी तीनोटी ट्रक को अटकाइथिले। मारणास्त्र देखाई टंका पैसा मागीथिले। परे ड्राइवर ओ हेल्पर को टंका पैसा मोबाइल नै चंपट मारीथिले। एहा स गाडी रो काचकु मध्य पत्थर रे भांगी देथिले। ପରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଡ୍ରାଇଭରମାନେ ସିନ୍ଦେକଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏଭଳି ରାତ୍ରିରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ତଦନ୍ତ ଚାଲୁଥିବା ବେଳେ ଅନ୍ୟପକ୍ଷରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ଆମେ ଖବର ପାଇଲୁ ଯେ ଇଏ ରାସ୍ତା ଉପରେ କେତେ ଜଣ ଦୁର୍ବୃତ୍ତ ଚୋରି ଡକାୟତି କରି ଗାଡ଼ିମାନଙ୍କ ପାଖରୁ ହଇରାଣ କରୁଛନ୍ତି। ତାର ଖବର ପାଇ ନିକଟସ୍ଥ ପୋଲିସକୁ ଆମେ ଖବର ଦେଲୁ, ସେ ତଦନ୍ତ ଚଲେଇଛନ୍ତି। ଗାଡ଼ି ମୋଟର ଗାଡ଼ିମାନଙ୍କର କିଛି କିଛି ଭାଙ୍ଗି ଦେଇଛନ୍ତି, ପଇସା ଅସୁଖ କରୁଛନ୍ତି, ଚକୁ ତଲୱାର ଧରି ଅସୁବିଧା କରୁଛନ୍ତି। ଏଣୁ ଏ ଅଞ୍ଚଳରେ କିଛି ଗୋଟେ ସୁବିଧା କଲେ ମୋବାଇଲ ଟ୍ରାକିଂ ବା CCTV ଫୁଟେଜ ବା ପୋଲିସର କିଛି ସହାୟତା ଆରମ୍ଭ କଲେ ଭଲ ହୁଅନ୍ତା। କଣ୍ଟାବାଞ୍ଛିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ। ଓଡ଼ିଶା ରିପୋର୍ଟର।